ସମସ୍ତଙ୍କୁ ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳ ପ୍ରାୟ 7ଟା ହେଇଗଲାଣି ଆଉ ଏଠି ମୁଁ ରେଡ଼ି ହେଇସାରିଲିଣି। ଦିଲ୍ଲୀରେ ବହୁତ ଶୀତ ବର୍ତ୍ତମାନ ପଡ଼ୁଛି। ଏବେ ମୁଁ ଯାଉଛି ମଣ୍ଡା ପିଠା କରିବା ପାଇଁ। ଠାକୁରଙ୍କୁ ଅଲରେଡ଼ି ମୁଁ ବାଳଭୋଗ ଲଗେଇ ସାରି ଆସିଛି ଆଉ ଏବେ କରିବା ଆମେ ମଣ୍ଡା ପିଠାର ପ୍ରିପାରେସନ୍। ଆଜି ମଣ୍ଡା ପିଠା ତ ପୂଜା ହେବ, ଆମେମାନେ ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଆମ ସାଇଡ଼୍ରେ କିଛି ମତଲବ ମୋ ଶାଶୁଘର ସାଇଡ଼୍ରେ ମାଣବସାରେ ଚାଉଳ ବଗେରା କିଛି ଖାଆନ୍ତିନି, ମାନେ ଗୋଟା ଚାଉଳ କି ଭାତ ଏସବୁ ଜିନିଷ ଖାଆନ୍ତିନି। ହଁ, ଲେଖା ତ ଅଛି କେବଳ ମଣ୍ଡା ପିଠା ଖାଇକି ରହିବ ଯେତିକିଟା ପୂଜା ହୁଏ, କିନ୍ତୁ ସେତିକି ତ ଖାଇକି କେହି ରହନ୍ତିନି, ପ୍ରାୟ ସମସ୍ତେ ଅଲଗା ଯାହା ବି ଖାଆନ୍ତି। ତ ସେପଟେ ଗୋଟା ଭାତ ଖାଆନ୍ତିନି, ତ କ୍ଷୀରି କରିକି ଖାଆନ୍ତି। କିନ୍ତୁ ମୋ ବାପ ଘର ପଟେ ସେପଟେ ସବୁ କିଛି ବି ଖାଆନ୍ତି, ମତଲବ ଅରୁଆ ଭାତ ଖାଆନ୍ତି, ମାନେ ଅରୁଆ ସବୁ ଜିନିଷ ଖାଆନ୍ତି ବିନା ପିଆଜ ରସୁଣରେ। ତ ଆପଣଙ୍କ ଏରିଆରେ କ'ଣ ସବୁ ଖାଆନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଆଜି କ୍ଲାଉଡ଼ କିଚେନ୍ ପାଇଁ କୌଣସି ଅର୍ଡ଼ର ରଖିନି। ଗୋଟେ ଦୁଇଟା କ୍ୟୁରି ଆସିଥିଲା ତ ତାକୁ ମନା କରିଦେଲି। ଜଣକୁ କିଛି ଜଣକୁ ମୁଁ ରିପ୍ଲାଏ ବି କରିପାରିନି, ସେଥିପାଇଁ ସରି। ଆଉ ଯିଏ ବି ଷ୍ଟିମର୍କୁ ନେଇ କୋଶ୍ଚିନ୍ କରୁଥିଲେ, ତ ଷ୍ଟିମର୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ତଳେ ଦେଇଦେଇଛି, ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଇଟା ମୁଁ ନେଇଥିଲି ପାଖାପାଖି 10 ବର୍ଷ ମୋର ହେଇଗଲାଣି ଏଇ ଷ୍ଟିମର୍ଟାକୁ। ତ ଏଇଟା ମୁଁ ନେଇଥିଲି ଅନଲାଇନ୍, ନେଇଥିଲି ଆମାଜନରୁ ନେଇଥିଲି। ବର୍ତ୍ତମାନ ଟାଇମ୍ରେ ଡିଟୋ ତ ଏଇଟା ଆସୁନି, ଆର ମିଲ୍ତା ଜୁଲ୍ତା ମୁଁ ଦେଇଦେଇଛି ଲିଙ୍କ୍। ରାଇସ୍ କୁକର୍ର ସେଟ୍ଟା ପୁରା ଇଡ଼ଲି କୁକର୍ ବଗେରା ଏଥିରେ ସବୁ ଅଛି, ତ ଆପଣମାନେ ଚେକ୍ କରିନେବେ। ମୋମୋଜ୍ ମେକର୍ ଆଉ ସେ ଯେଉଁ ମୋଟା ପିଠା, ଷ୍ଟିମ୍ ବାଲା ପିଠା, ସବୁ କିଛି ଏଥିରେ ବନିପାରିବ। ଏବେ ପୂଜା ସାରି ଆସିଲି। ଆଉ ଆପଣମାନେ ସୁଦଶା ବ୍ରତରେ କ'ଣ ସବୁ କଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଥମ ଥର ମୋର ଭିଡ଼ିଓ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଏଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍।